লাগিলা লাগিলা বহুত ভালো রহিলা এই নিষ্পাপ শিশুকু নেই তুমি যাত্রা করিব জনশূন্য পথরে কিন্তু জীব তো শব্দ ହେଲେ ଯିବା ପୂର୍ବ ରାଜ୍ୟ ଗଲା ରାଜ୍ୟ ସିଂହାସନ ଗଲା ଏ ଅଯୋଧ୍ୟା ରାଜ୍ୟ କଣ ଅଛି ତାମିଲ ଦକ୍ଷିଣ ପୁଣି ମତେ ଦେବାକୁ ପଡିବ ହେଲେ ତମେ ବୁଝୁନା ରାଜା ଯେମିତି ଦିବସ ସହିତ ରଜନୀ ଯେମିତି ଧନୁ ସହିତ ବଚ୍ଛା ଯେମିତି ମାତା ସହିତ ପୁତ୍ର ସେମିତି ଦାନ ସହିତ ମୋର ଦକ୍ଷିଣ ଆବଶ୍ୟକ ଆପଣ କଣ କହୁଛନ୍ତି ଆମ କଥା କିଛି ବୁଝିପାରୁନି ବୁଝିପାରୁନ ଭଲ କରି ବୁଝ ରାଜା ତୁମେ ଯୋଉ ଦାନ ଦେଇଛ ସେ ଦାନର ଦକ୍ଷିଣ ହେଉଛି ମୋର ଲକ୍ଷେ ଶୂନ୍ୟ ମୁଦ୍ରା ଲକ୍ଷ୍ୟ ଶୂନ୍ୟ ମୁଦ୍ରା ଦକ୍ଷିଣ ତ ଦେବାକୁ ହେବ ଆଚ୍ଛା ଏସବୁ ଦେଇ ଆମେ ଦକ୍ଷିଣ ତମକୁ ଦେଇଦେବୁ ଏସବୁକୁ ଆମେ ଋଷିକୁ କଣ କହିଲ ଋଷି ବିଶ୍ୱାମିତ୍ରର ଦକ୍ଷିଣ ବାବଦର ତୁମ ସର୍ବାଙ୍ଗରେ ତୁମ ପୁତ୍ରର ସର୍ବାଙ୍ଗରେ ଆୟ ଅଳଙ୍କାର ଦେଇ ମୋର ଦକ୍ଷିଣ ତୁମେ ପୂରଣ କରିବ ନ୍ୟାୟବନ୍ତ ଧର୍ମବନ୍ତ ଯଶୋବନ୍ତ ଜ୍ଞାନବନ୍ତ ପୁଣି ଦାନବନ୍ତ ଭାବେ ବିଦିତ ରାଜା ହରିଶ୍ଚନ୍ଦ୍ରଙ୍କର ପତ୍ନୀ ସଭ୍ୟା ତୁମକୁ ମୋର ଗୋଟାଏ ପ୍ରଶ୍ନ ତୁମ ସ୍ୱାମୀ କିଛି ସମୟ ପୂର୍ବରୁ ଏ ସମସ୍ତ ଐଶ୍ୱର୍ଯ୍ୟ ମତେ ସ୍ୱଇଚ୍ଛାରେ ଦାନ କରିଛନ୍ତି ଦେଖିପାରୁଛ ସର୍ବାଙ୍ଗରେ ତାଙ୍କର ରାଜ ପରିଚ୍ଛେଦ ସବୁ କିଛି ହୋଇଛି ଶୂନ୍ୟ ଆଉ ସେ ଦାନ ମଧ୍ୟରେ ତୁମ ଦେହରେ ଶୋଭା ପାଉଥିବା ଏବଂ ତୁମ ପୁତ୍ର ଦେହରେ ଶୋଭା ପାଉଥିବା ଏଇ ରାଜ ପରିଚ୍ଛେଦ ମୋର ଅନେକ ପୂର୍ବରୁ ହେଇ ସାରିଛି ମୋ ପତ୍ନୀ ସଭ୍ୟା ମୋ ପୁତ୍ର ରୋହିତ ରାଜ ପରିଚିତ କେବେ ଖୋଲି ନିଅନ୍ତୁନି ମତେ ଯାହା ତମେ ତମ ନିଜ ହାତରେ ଖୋଲି ଦିଅ ସଭ୍ୟା ମୋ ନିଜ ହସ୍ତରେ ମୁଁ ଆଜି ତମ ଦେହର ଆଲୋକର ନିଶ୍ଚୟ ଖୋଲି ଦେବି ଦାନ କରୁଛି ଯେତେବେଳେ ଦିଅ ଏ 7 ଦିନ ମଧ୍ୟରେ ମୁଁ 1 ଲକ୍ଷ ମୁଁ ଆପଣ ନିଶ୍ଚୟ ହସି ହସି ପ୍ରଦାନ କରିବି ମୁଁ ତୁମକୁ 7 ଦିବସ ସମୟ ଦଉଛି এই 7 দিবস পূরণ হলো লক্ষে শূন্য মধ্য ମୋ ହସ୍ତରେ କରିବ ପ୍ରଦାନ এখানে অযোধ্যা পরিত্যাগ করি তুমি চালি যাও অনেক দূর ଆମ ରାଜ୍ୟ ଛାଡ଼ି ଆମେ ଅନେକ ଦୂରକୁ ଚାଲିଯିବା
하늘의 수고로 우리 ଆମକୁ କଣ୍ଠେ ପଛରେ ରଖିଲେ ଅଯୋଧ୍ୟା ରାଜ୍ୟ ପରିତ୍ୟାଗ କରିବା ପୂର୍ବରୁ ଋଷି ବିଶ୍ୱାମିତ୍ରର କେତୋଟି ଆଦେଶକୁ ତୁମକୁ ମାନିବାକୁ ହେବ। କଣ୍ଠେ ସୁବର ଆପଣ ଯାହା କହିବେ ନିଶ୍ଚୟ ମାନିବୁ। ଏ ଅଯୋଧ୍ୟା ନଗର ପରିତ୍ୟାଗ କରିବା ପାଇଁ ତୁମକୁ ଅନେକ ଦିବସ ସମୟ ଲାଗିବ। ତେଣୁ ସେହି ସମୟ ଭିତରେ ଏ ନିଷ୍ପାପ ଶିଶୁକୁ ତୃଷ୍ଣ ଲାଗିପାରେ। ସେଥିପାଇଁ ଜଳ ଆବଶ୍ୟକ ହୋଇପାରେ। କିନ୍ତୁ ମନେ ରଖ ରାଜ, ମୋ ଅଯୋଧ୍ୟା ପାରି ନ ହେବା ପୂର୍ବରୁ ଏ ଅଯୋଧ୍ୟା ରାଜ୍ୟରେ ଜଳ ଟୋପାଏ ବି ତୁମେ ପାନ କରିପାରିବ ନାହିଁ। ଚାଲି ଚାଲି ତୁମକୁ କ୍ଳାନ୍ତ ଲାଗିପାରେ। এই ক্লান্ত দেহକୁ ଅବଶ ଦେବା ପାଇଁ ତୁମକୁ କେଉଁଠାରେ ଏକ ସୁଚିନ୍ତିତ ସ୍ଥାନ ଆବଶ୍ୟକ ହୋଇପାରେ କିମ୍ବା କୌଣସି ବୃକ୍ଷ ମୂଳରେ ଆଶ୍ରୟ ନେବାକୁ ହୋଇପାରେ। ମନେ ରଖ ରାଜ, ମୋ ଅଯୋଧ୍ୟାରେ କୌଣସି ବୃକ୍ଷ ମୂଳରେ ଯେମିତି ତମେ ନ ନେବ ଆଶ୍ରୟ। ଭୋକ ଜ୍ୱାଳାରେ ଉଦର ତୁମର ହୋଇପାରେ ଛଦ। ଏ ଅଯୋଧ୍ୟା ପାରି ନ ହେବା ପୂର୍ବରୁ କାହାରି ଠାରୁ କିମ୍ବା କେଉଁ ଉପାୟରେ କୌଣସି ଭୋଜନ ନ କରିବ ଗ୍ରହଣ। ऋषि विश्वामित्रर कोठर आदेश को यदि तुम्हें अबाध्य करो ऋषि विश्वामित्र पावन अमर भाई बल सकू हरि कहानी कांदुचे आकुलचे चलो आम राज्य छाड़ी अनेक दूर को चली जा सभ्य जीव पूर्वर आम भिटा माटी को थोड़ा प्रणाम कर अनेक दूर को चली जा सभ्य Maia